फल आम स्वास्थ्य ପାଇଁ କେତେ ଲାଭଦାୟକ ଆମେ ସମସ୍ତେ ଜାଣୁ, କିନ୍ତୁ କଦଳୀ ଏପରି ଏକ ଫଳ ଯାହା ଶସ୍ତା ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଅଟେ, ଯାହାକି ପ୍ରତ୍ୟେକ ଋତୁରେ ଏବଂ ଭାରତର ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ। କଦଳୀରେ ଭିଟାମିନ୍ ଏ, ସି, ଭିଟାମିନ୍ B6, ପୋଟାସିୟମ୍, ସୋଡ଼ିୟମ୍, ଆୟର୍ନ ଏବଂ ବିଭିନ୍ନ ଆଣ୍ଟିଅକ୍ସିଡେଣ୍ଟ ସହିତ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମିଳିଥାଏ। ଏହି କାରଣରୁ କଦଳୀକୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ପ୍ରତିଦିନ କଦଳୀ ଖାଇବା ଆମ ଶରୀରକୁ ଅନେକ ସ୍ୱାସ୍ଥ୍ୟ ଉପକାର ଦେଇପାରେ। ଏହା କେବଳ ଆମକୁ ଶକ୍ତି ଯୋଗାଏ ତାହା ନୁହେଁ, ବରଂ ଆମ ହଜମ, ହୃଦୟ ସ୍ୱାସ୍ଥ୍ୟ, ଓଜନ ନିୟନ୍ତ୍ରଣ ଏବଂ ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିଥାଏ। ଶକ୍ତିର ଉତ୍କୃଷ୍ଟ ଉତ୍ସ। କଦଳୀ ହେଉଛି ଶକ୍ତିର ଏକ ପ୍ରାକୃତିକ ଉତ୍ସ। ଏଥିରେ ଥିବା କାର୍ବୋହାଇଡ୍ରେଟ୍ ଶୀଘ୍ର ହଜମ ହୁଏ ଏବଂ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ଯଦି ଆପଣ ଦିନରେ ଥକା ଅନୁଭବ କରନ୍ତି କିମ୍ବା ବ୍ୟାୟାମ ପୂର୍ବରୁ ଆପଣଙ୍କୁ ଯଦି ଶକ୍ତି ଆବଶ୍ୟକ ହୁଏ, ତେବେ କଦଳୀ ଖାଇବା ଏକ ଭଲ ବିକଳ୍ପ ହୋଇପାରେ। ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। କଦଳୀରେ ଭଲ ପରିମାଣରେ ଫାଇବର ଥାଏ, ଯାହା ଆପଣଙ୍କ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ରୋକିଥାଏ ଏବଂ ଆପଣଙ୍କ ପେଟକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ପେଟ ଘା ଏବଂ ଏସିଡିଟିରେ ମଧ୍ୟ କଦଳୀ ଆରାମ ଦେବାରେ ସାହାଯ୍ୟ କରିଥାଏ। ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ, ଯାହା ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୋଟାସିୟମ୍ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ କମିଯାଏ। ଏହା ବ୍ୟତୀତ କଦଳୀରେ କମ୍ ପରିମାଣରେ ସୋଡ଼ିୟମ୍ ଥାଏ, ଯାହା ହୃଦୟ ପାଇଁ ଲାଭଦାୟକ ଅଟେ। ଓଜନ ହ୍ରାସରେ ସହାୟକ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଦଳୀ ଆପଣଙ୍କ ଖାଦ୍ୟର ଏକ ଅଂଶ ହୋଇପାରେ। କଦଳୀରେ କ୍ୟାଲୋରିର ମାତ୍ରା କମ୍ ଥାଏ ଏବଂ ଫାଇବର ଭରପୁର ଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କଦଳୀ ଖାଇବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ, ଯେଉଁ କାରଣରୁ ଆପଣ ଅନାବଶ୍ୟକ ଖାଇବା ଠାରୁ ଦୂରେଇ ରହିପାରିବେ। ହାଡ଼କୁ ରଖି ମଜବୁତ। କଦଳୀ ହାଡ଼କୁ ମଜବୁତ କରିଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମ୍ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ପ୍ରତିଦିନ କଦଳୀ ଏବଂ କ୍ଷୀର ଖାଇଲେ ଦୁର୍ବଳ ହାଡ଼ ମଧ୍ୟ ମଜବୁତ ହୋଇଥାଏ।